ଜୟ ଗରାମ। କ'ଣ ବୁଝିପାରିଲେନି? ଆଚ୍ଛା, ବୁଝେଇକି କହୁଛି, ଶୁଣନ୍ତୁ। ପ୍ରତ୍ୟେକେ ନିଜ ନିଜର ଇଷ୍ଟଙ୍କୁ ମନେ ପକାଇ ପ୍ରଣାମ କରିଥାନ୍ତି, ଯେମିତି ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶିବ ଇତ୍ୟାଦି। ଠିକ୍ ସେମିତି ଆମର କୁଡ଼ମୀ ସମ୍ପ୍ରଦାୟର ଲୋକ ଗ୍ରାମ ଦେବୀଙ୍କୁ ଗରାମ କହନ୍ତି, ଆଉ ସିଏ ହିଁ ଆମର ଇଷ୍ଟଦେବୀ ହୋଇଥାନ୍ତି। ଆଜି ହେଉଛି ଭାଦ୍ରବ ମାସର ଏକାଦଶୀ ତିଥି। ଆଜି ଆମର କରମ ଠାକୁର ବା କରମ ରାଜା ପୂଜା ପାଆନ୍ତି। ଏହି ପର୍ବରେ ମହାଦେବ ଶିବ ଓ ପ୍ରକୃତି ଦେବୀ ପାର୍ବତୀ ପୂଜା ପାଆନ୍ତି। ଠିକ୍ ସେ ଯଦି ଦେଖିବେ, ଏହା ଗଣେଶ ଚତୁର୍ଥୀ ଠାରୁ 7 ଦିନରେ ପଡ଼େ। ଏହି ପର୍ବଟି ଆମର କୁଡ଼ମୀ ସମ୍ପ୍ରଦାୟର ଲୋକ ଏକ ଗଣପର୍ବ ଭାବରେ ପାଳନ କରନ୍ତି। ଆମର ଓଡ଼ିଶା ବ୍ୟତୀତ ବିହାର, ପଶ୍ଚିମବଙ୍ଗ, ଆସାମ ଆଦି ରାଜ୍ୟରେ ମଧ୍ୟ ଧୁମଧାମରେ ପାଳନ କରନ୍ତି। ଏହି ପର୍ବରେ କୃଷିର ଉନ୍ନତି କାମନା କରି ଭଉଣୀମାନେ ନିଜ ଭାଇମାନଙ୍କ ପାଇଁ ଉପାସ କରିଥାନ୍ତି। 5 ଦିନ କିମ୍ବା 3 ଦିନ ପୂର୍ବରୁ ନାବାଳକ ନାବାଳିକାମାନେ ପୋଖରୀକୁ ଯାଇ ଏକ ଡଲାରେ ବାଲି ଦେଇ ସେଥିରେ ପଞ୍ଚଶସ୍ୟ ବୁଣିଥାନ୍ତି, ଆଉ ନିଜର ନିଶାନୀ ପାଇଁ ଗୋଟିଏ ଲେଖା କାଠି ପୁରେଇ ଦିଅନ୍ତି। ତାପରେ ଗୀତ ଗାଇ ଗାଇ ସେ ଡଲାଟିକୁ ଘରକୁ ବୋହି ଆଣିଥାନ୍ତି। ଘରେ ଖଟୁଲି ବା ଷ୍ଟୁଲ ଉପରେ ଦେଇ ତାକୁ ରଖିଦିଅନ୍ତି। ପ୍ରତିଦିନ ସନ୍ଧ୍ୟାରେ ସେହି ମଞ୍ଜି ଗୁଡ଼ିକୁ ହଳଦୀ ପାଣି ଛିଞ୍ଚି ନିଜ ନିଜ କାଠିକୁ ଫୁଲମାଳ ଦେଇ ସଜାଇ ଦେଇ ବାହାରକୁ ଆଣନ୍ତି, ଆଉ ସେ ଡଲା ଚାରିପାଖରେ ଗୀତ ଗାଇ ଗାଇ ନାଚ କରନ୍ତି। ତାପରେ ଏକାଦଶୀ ଦିନ ଦିନ ସାରା ଉପାସ ରୁହନ୍ତି। ସନ୍ଧ୍ୟାରେ ଢୋଲ ମାଦଲ ନେଇ କର୍ତ୍ତା କରମ ଗଛର ଡାଳ ଆଣି ନିର୍ଦ୍ଦିଷ୍ଟ ସ୍ଥାନରେ ପୋତିଥାନ୍ତି, ଏବଂ ବାର କରିଥିବା ଲୋକମାନେ ଡାଳ ଚାରିପାଖରେ ବସନ୍ତି ନିଜର ଥାଳିକୁ ସଜାଇ। ଥାଳିରେ ଥାଏ ହାତ ଟିପା ପତ୍ର ଦୁନାରେ କିଛି ବାଲି, ତା ଉପରେ ଥାଏ ଦୀପ। କାକୁଡ଼ିକୁ ନିଜର ପୁଅ ହିସାବରେ କାକୁଡ଼ି ପତ୍ରରେ ତାକୁ ଗୋଡ଼ାଇକି ରଖନ୍ତି। ତା ଉପରେ ଟିକେ ଚୁନା, ତା ଉପରେ ଟିକେ ସିନ୍ଦୁର ପକେଇ ରଖିଥାନ୍ତି। ତା ସାଙ୍ଗକୁ ଆଣିଥାନ୍ତି ଧାନପତ୍ର, କେଉଁଆ ପତ୍ର, କଷାଫଳ, ବେଲ ଆଉ କି ଦୁନାରେ କିଛି ଚୁଡ଼ା। ଶେଷରେ ଜଣେ ଗୁରୁଜନ ଆସି କରମ ରଜାର କାହାଣୀ କହନ୍ତି। କାହାଣୀ ବହୁତ ସୁନ୍ଦର ଲାଗେ। କାହାଣୀ ସରିଲେ ସେ ସମସ୍ତଙ୍କ କାକୁଡ଼ି ପୁଅକୁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ନାମ ଦେଇଥାନ୍ତି। ତାପରେ ରାତି ସାରା ନାଚ ଗୀତ ହୁଏ। ପରଦିନ ସକାଳେ କର୍ତ୍ତା ସେ ଡାଳକୁ ନେଇ ଢୋଲ ମାଦଳ ବଜାଇ ପୋଖରୀରେ ବିସର୍ଜନ କରିଦିଅନ୍ତି। ତାପରେ ଘରେ ଆସି ବାସି ଭାତ ଓ ଅଲଣା ତରକାରୀରେ ପାନ୍ନା କରିଥାନ୍ତି। ସେ ଅଲଣା ତରକାରୀରେ 5 ପ୍ରକାରର ପନିପରିବା ପଡ଼ିଥାଏ। ଏହିଭଳି ଭାବରେ ଆମର କରମ ପୂଜା କରାଯାଏ। ଆପଣମାନେ ଏହି କରମ ପୂଜା ବିଷୟରେ ଜାଣିଛନ୍ତି କି ନାହିଁ, ଆଉ କେଉଁ କେଉଁମାନେ କରମ କରିଛନ୍ତି, କମେଣ୍ଟରେ ଜୟ ଗରାମ ନିହାତି ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ, ମୋ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଗରାମ।